ଜୟ ଜଗନ୍ନାଥ ସାଙ୍ଗମାନେ, ଲୁସି ଡାଇରିଜକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ସଣ୍ଡେ ଥିଲା, ତ ମୁଁ ଭାବିଲି ତଳୁ ଟିକେ ବୁଲି ଆସିବି ଆଉ ଆପଣମାନଙ୍କୁ ବୁଲେଇ ନେବି। ଏତେ ଗରମ ପାଇଁ ବାହାରକୁ ତ ବାହାରିବାକୁ ଟୋଟାଲି ଇଚ୍ଛା ହେଉନି। ସନ୍ଧ୍ୟା ଟାଇମ୍ରେ 6:30 ପରେ ଏଇଟା ମୁଁ ବାହାରୁଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଥିଲା। ସାଙ୍ଗମାନେ କହିବେ ଓଡ଼ିଶାର କେତେ ଗରମ, ଏଠି ତ ବହୁତ ଗରମ। ଏବେ ନାଇଁ ବର୍ଷା ହେଉଛୁ ନା କ'ଣ। ଇଭିନିଂରେ ଟିକେ ବୁଲିବାକୁ ଭଲ ଲାଗେ। ରୁମ୍ରେ ବସି ବସି ବୋର୍ ହେଇଯାଏ, ତେଣୁ ଟିକେ ଇଭିନିଂରେ ଚାଲିବାକୁ ପଳେଇ ଆସେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଥିଲା। ତାପରେ ମୁଁ ଚାଲିଲି ଟିକେ ପରିବା ମାର୍କେଟ ଆଡ଼କୁ। ପରିବା ତ କିଛି କିଣିବାର ନଥିଲା, ଖାଲି ସର୍ଟ ପାଇଁ ହିଁ ମୁଁ ନେଇଗଲି ଏଇଠୁ ଭିଡ଼ିଓ। ଏଠି ଟିକେ ବୁଲାବୁଲି କରିକି ମୁଁ ଚାଲିଲି ଆମ୍ବ କିଣିବାକୁ। ଏଠି ବହୁତ ରେଟ୍ ଥିଲା, ତେଣୁ ସାଇଡ଼୍ରେ ଯେଉଁ ଟ୍ରଲିରେ ବିକ୍ରି କରନ୍ତି ତାଙ୍କ ପାଖରୁ ନେଲେ ଟିକେ ଶସ୍ତାରେ ମିଳେ। ତ 1 କିଲୋ ଭାଇ ଓଜନ କରିକି ଦେଇଦେଲେ, ମୁଁ ନେଇକି ଚାଲିଲି ରୁମ୍କୁ। ବେଶୀ ଦୂର ନଥିଲା, 500 କି 600 ମିଟର ଦୂରକୁ ହିଁ ଯାଇଥିଲି। ଏଇଠି ମୋର ଫ୍ରେଣ୍ଡ ଗୋଟେ ସର୍ଟ ଭିଡ଼ିଓ ନେଉଥିଲା ମୋର। ତାପରେ ପହଞ୍ଚିଗଲି ଆସିକି ରୁମ୍ରେ। ଏଇଟା ଥିଲା ମ୍ୟାଙ୍ଗୋ ଆଉ ଯେଉଁ ସାର୍ଟଟା କିଣିଥିଲି ମୁଁ। ଆମ୍ବଟା ଦେଖିକି କହିବେ କେଉଁ ଆମ୍ବ, ୟା ନାଁ ମୋତେ ଜଣା ନାହିଁନି। ଏଇଟା ମୁଁ ଟ୍ରାଏ କରିକି ଦେଖୁଥିଲି କେମିତିକା ଲାଗୁଛି, କହିବେ କେମିତିକା ଥିଲା। ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।